ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ନୂଆ ଏକ ଫ୍ରେଶ୍ ଭିଡ଼ିଓରେ ସ୍ୱାଗତ କରୁଛି ମୁଁ କୃଷ୍ଣା କୁମାର। ଆଉ ଫ୍ରେଣ୍ଡସ୍, ଆପଣମାନେ ତ ଶୁଣିଥିବେ ଏଇ ବର୍ଷର ନୂଆ ନାଟକ ସ୍ୱାମୀ ପାଇଁ ପଛେ ନର୍କକୁ ଯିବି। ଏହି ନାଟକର ନାଟ୍ୟକାର ଏବଂ ନିର୍ଦ୍ଦେଶକଙ୍କ ସୁନ୍ଦର କାହାଣୀ ଆପଣମାନେ ଶୁଣିଥିବେ। ଗୁରୁ ସାର୍ ଏବଂ ଗଣେଶ ରାଉତ ସାର୍ଙ୍କ ନାଟକ ଯାତ୍ରା ସ୍ୱର୍ଣ୍ଣମହଲ ଟିମ୍ର। ଆଉ ସମ୍ବଲପୁର ପଶ୍ଚିମ ଓଡ଼ିଶା ନକ୍ସାପାଲି କ୍ୟାମ୍ପରେ ଆମର ଭିଲିଆନ୍ ଯିଏ ଅଛନ୍ତି ନବ ଘୋଷ, ଆଉ ମଞ୍ଚ ଉପରେ ଥିଲେ ପିଙ୍କି ମ୍ୟାଡ଼ାମ୍, ସୁବାସ ବେହେରା। ଚମତ୍କାର ଦୃଶ୍ୟରେ ଅଡ଼ିଏନ୍ସ ଉତ୍ତ୍ୟକ୍ତ ହେଇ ଯେଉଁ ତାଙ୍କୁ ମାଡ଼ ମାରିଥିଲେ, ଠିଆ ଗୋଇଠା ମାରିଥିଲେ, ତ ନିହାତି ଭାବରେ ଅତି ଦୁଃଖଦ ଘଟଣା କଳାକାରଙ୍କ ପାଇଁ, ଯେହେତୁ କଳାକାର ଆଘାତ ମଧ୍ୟ ହୋଇଛନ୍ତି, ଆକ୍ରମଣର ଶିକାର ହୋଇଛନ୍ତି। ତେଣୁ ଆସନ୍ତୁ ଆମେ ଦେଖିବା ଏଇ ନାଟକରେ ଆକ୍ଚୁଆଲି କ'ଣ ଥିଲା ସାରାଂଶ, ନାଟକରେ କାହିଁକି ଅଡ଼ିଏନ୍ସ ମାନେ ଏତେ କ୍ଷୋଭ ପ୍ରକାଶ କରନ୍ତି, ଏତେ ଉତ୍ତ୍ୟକ୍ତି ହୁଅନ୍ତି, ଆଉ ଆକ୍ରମଣ କରିବା ପଛର ମୁଖ୍ୟ କାରଣ କ'ଣ? ଠିକ୍ ଅଛି। ହ୍ୟାଲୋ। ହ୍ୟାଲୋ। ସାର୍, ନମସ୍କାର। ହଁ, ନମସ୍କାର। ସାର୍, ମୁଁ କ୍ରିଷ୍ଣା କହୁଥିଲି, ଆଙ୍କର କୋଣାର୍କ ଗଣନାଟ୍ୟର। ହଁ, କୁହ କୁହ। ସାର୍, ଭଲ ଅଛନ୍ତି? ଆଜ୍ଞା, ଭଲ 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 ଅଛି। ସାର୍, ଗୋଟେ ନ୍ୟୁଜ୍, ଗତକାଲିର ଘଟଣା ଘଟିଛି ଆପଣଙ୍କ ନାଟକ ଯାତ୍ରା ସ୍ୱର୍ଣ୍ଣମହଲ ଟିମ୍ର ସ୍ୱାମୀ ପାଇଁ ପଛେ ନର୍କକୁ ଯିବି। ତ ସମ୍ବଲପୁର ପଶ୍ଚିମ ଓଡ଼ିଶା ପଟେ ଅଡ଼ିଏନ୍ସ ପୁରା ଉତ୍ତ୍ୟକ୍ତ ହେଇକି ମଞ୍ଚକୁ ଯେଉଁ ଚଢ଼ିଲେ, ସିଚୁଏସନ୍, ସେ ବିଷୟରେ ଆପଣ ଶୁଣିଛନ୍ତି? ହଁ, ମୁଁ ଶୁଣିଛି, ଟିଭିରୁ ଦେଖୁଛି, ତାପରେ ୟୁଟ୍ୟୁବରୁ ଦେଖୁଛି। ଆଉ ସୋସିଆଲ ମିଡ଼ିଆ ଚାରିଆଡ଼େ ସେଇ ଗୋଟେ ନାଟକ, ସେଇ ସିନ୍କୁ ନେଇକି ଚର୍ଚ୍ଚା। ତ ସାର୍, କ'ଣ କହିବା ପାଇଁ ଚାହିଁବେ, ଯେଉଁ ଅଡ଼ିଏନ୍ସ ଉଠିଲେ ମଞ୍ଚକୁ ଉତ୍ତ୍ୟକ୍ତ ହେଇକି ଯେଉଁ କଳାକାରଙ୍କୁ ଆକ୍ରମଣ କଲେ, ଯିଏ ଖଳନାୟକ ଥିଲେ ନବ ଭାଇ, ତାଙ୍କ ଉପରେ ଆକ୍ରମଣ ହେଲେ, ତ ସେଇ ସିନ୍କୁ ନେଇକି ସାର୍ କ'ଣ କହିବା ପାଇଁ ଚାହିଁବେ ଦର୍ଶକ ବନ୍ଧୁମାନଙ୍କୁ? ସେଟା ହଉଛି ମାନେ ଗୋଟେ ଯେମିତି ଓଡିଆର ଅସ୍ମିତା ଉପରେ ଯେତେବେଳେ ବ୍ୟାଘାତ ଆସିବ, ସେତେବେଳେ ଗୋଟେ ସିଚୁଏସନ ବି, ରାଜନୈତିକ ସିଚୁଏସନ ବି ବଦଳି ଯାଉଛି, ଯଥା ନବୀନ ପଟ୍ଟନାୟକ ସରକାର। ଆଉ ଏଇ ଯୋଉ ଜଗନ୍ନାଥଙ୍କୁ ନେଇକିରି ଯେତେବେଳେ ମାନେ ହିନ୍ଦୁଙ୍କ ଆଗରେ ମାନେ ଗୋଟେ ଅଣ ହିନ୍ଦୁ ଜଗନ୍ନାଥଙ୍କୁ ତାତ୍ସଲ୍ୟ କରୁଛି, ଇଏ କରୁଛି, ତାପରେ ବି ସେଇଠି ଆଉ ଜଣେ ସଚ୍ଚା ମୁସଲମାନ ସେ ହିନ୍ଦୁଙ୍କ ସପକ୍ଷରେ ଯୁକ୍ତି କରୁଛି, ଇଏ ଗୋଟେ ହିନ୍ଦୁତ୍ୱର ଯୋଉ ଅସ୍ମିତାକୁ ଦର୍ଶକଙ୍କ ଭିତରେ ଗୋଟେ ଜାଗ୍ରତ କରୁଛି। ତ ଅଡ଼ିଏନ୍ସ ଯେଉଁ ମଞ୍ଚକୁ ଉଠିକି କଳାକାରଙ୍କୁ ମାନେ ଏକ ଶକ୍ତ ଗୋଇଠା, ଠିଆ ଗୋଇଠା ମାରିଛନ୍ତି, ସେ ପଡ଼ିକି ତାଙ୍କ ମୁଣ୍ଡ ମଧ୍ୟ ମାଡ଼ ହେଇଛି କଳାକାରଙ୍କର, କିଛି ସମୟ ପାଇଁ ନାଟକ ମଧ୍ୟ ବନ୍ଦ ଥିଲା। ତ ସେଇ ସିନ୍ ଦେଖିଲେ ବହୁତ ଦୁଃଖ ଲାଗୁଛି। ସାର୍, କ'ଣ ଆପଣଙ୍କ ମତାମତ କ'ଣ, ଜଣେ ଦର୍ଶକ ହିସାବରେ ମତ ରଖିବେ? ହଁ, ଦର୍ଶକ ଗୋଟେ ବିଭୋର ହେଇଯାଉଛନ୍ତି, ମୁଁ ମାନେ ଟେମ୍ପଟେଡ ହେଇଯାଉଛନ୍ତି। ଏଇ ସିଚୁଏସନ ଟା ଏମିତି ହେଇଛି ମାନେ ପୁରା ଏକଦମ ଟେମ୍ପଟେଡ ହେଇଯାଉଛନ୍ତି ଦର୍ଶକ। ସିଏ ଆଉ ଏଗୁଡା ସତ ମିଛ ଖେଳ, ମାନେ ଗୋଟେ ନାଟକ, ଏଗୁଡାକୁ ଚିନ୍ତା କରୁନାହାନ୍ତି, ମାନେ ସତ ବୋଲି ଭାବି ନଉଛନ୍ତି। ଅଭିନୟଟା ଏତେ ନିଛକ ସେମାନେ କରୁଛନ୍ତି। ଆଉ ସେଟା ଲଲକାର କରୁଛି ହିନ୍ଦୁତ୍ୱକୁ। ଆଉ ସାର୍, ଅତୀତରେ ଗୋଟେ ଏଇ କିଛି ଦିନ ତଳେ ଗୋଟେ ଯାଇଥିଲା କାହାଣୀ, ଆମ ବାଂଲାଦେଶୀ ମାନଙ୍କର ମ୍ୟାଟର ଯୋଉ ଘଟିଥିଲା, ତ ସେଇ କିଛି କାହାଣୀ ଏଠି ପ୍ରେଜେଣ୍ଟ କରାଯାଇଛି କି? ନାଇଁ ନାଇଁ ନାଇଁ, ସେମିତି କିଛି ନାହିଁ, ସେମିତି କିଛି ନାହିଁ। ନାଟକ ହେଇଛି ଇଏ ଗୋଟେ ମାନେ ଗୋଟେ ସମୟ ମାନେ ଜଗନ୍ନାଥଙ୍କ ତତ୍ଵକୁ ନେଇକିରି ହେଇଛି। ଯେହେତୁ ରାମ ମନ୍ଦିର, ଅଯୋଧ୍ୟା ଗୁଡା ମାନେ ସାଙ୍ଗେ ସାଙ୍ଗେ ହେଇଛି ଘଟଣାଟା, ତାକୁ ଡିପ୍ଲୋମାଟିକ ୱେରେ ଆମେ ବ୍ୟବହାର କରିଛୁ। ସେଇ ଜଗନ୍ନାଥଙ୍କ ବଦଳରେ, ରାମଙ୍କ ବଦଳରେ ଜଗନ୍ନାଥଙ୍କୁ ଆଣିଛୁ। ସେଇଟା ଦର୍ଶକ ଟିକେ ଗ୍ରହଣ କରି ଯାଇଛନ୍ତି, ଆଉ ତାଙ୍କ ଅଭିନୟଟା ଏତେ ବାସ୍ତବ ହେଇଛି। ଆଜ୍ଞା, ତ ଯୋଉ କଳାକାର ଜଣକ ଅଭିନୟ କରିଥିଲେ ଆପଣଙ୍କ ନାଟକରେ, ଆପଣ ସେ କଳାକାରଙ୍କ ସହ କଥା ହେଲେଣି? ନା, ମୁଁ ତାଙ୍କ ମୁଁ ତ ଆଜି ଜାଣିଲି, ଘଣ୍ଟା ଦି ଘଣ୍ଟା ପୂର୍ବରୁ ଜାଣିଲି। ମୁଁ କଥା ହେବି, ମୁଁ ସେଥିପାଇଁ ଦୁଃଖିତ। ଯାହା ସେ ତାଙ୍କର କଳାକାର ଜୀବନର ଗୋଟେ ସାର୍ଥକତା। ଆଜି ମାଡ଼ଟା ହେଇଯାଇଛି, ଗୋଟେ ଦୁଃଖର କଥା, କିନ୍ତୁ ସେ ମାନେ ଦର୍ଶକଙ୍କୁ ବାଧ୍ୟ କରିଛନ୍ତି ତାଙ୍କୁ ମାରିବା ପାଇଁ। ଏଇ ଗୋଟେ କଳାକାର ଜୀବନର ଗୋଟେ ବିରାଟ ସଫଳତା। ଏଇଥିରେ ଆମେ ତାଙ୍କ ନାୟକଙ୍କ ସହିତ କଥା ହେଉଥିଲୁ, ସେ ମଧ୍ୟ ଏଇଠି ଏଇ କାହାଣୀ ପାଇଁ ବହୁତ କ୍ରେଡିଟ୍ ଦେଇଛନ୍ତି ସିଏ, ସ୍ପେଶାଲି ନାଟ୍ୟକାର ଏବଂ ନିର୍ଦ୍ଦେଶକ ମହୋଦୟଙ୍କୁ, ଆପଣ ଗୁରୁ ସାର୍ଙ୍କୁ ଆଉ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଯାହା ହଉ, ଅତି ସୁନ୍ଦର ନାଟକଟି ଉପସ୍ଥାପନା କରିପାରିଛନ୍ତି। ଆଉ ନାଟକର ଶୀର୍ଷକ ମଧ୍ୟ ସମଥିଙ୍ଗ ଡିଫରେଣ୍ଟ ଅଛି, ସ୍ୱାମୀ ପାଇଁ ପଛେ ନର୍କକୁ ଯିବି। ତ ସେଇ ଶୀର୍ଷକୁ ନେଇକି କିଛି କ୍ଲିୟର କରିବା ପାଇଁ ଚାହିଁବେ କି ସାର୍? ସ୍ୱାମୀ ପାଇଁ ପଛେ ନର୍କକୁ ଯିବି, ୟାର କିଛି ସଂଜ୍ଞା? ସ୍ୱାମୀ କଣ, ଆମର ଗୋଟେ ଓଡିଆ ଘରର ଚଳଣି ପରମ୍ପରା, ହିନ୍ଦୁ ଘରର ଯେ ସ୍ୱାମୀ, ସାବିତ୍ରୀ ଜାଣିଲା ମୋ ସ୍ୱାମୀ ବର୍ଷକ ପରେ ମରିବ, ତଥାପି ସେ ବିଧବା ହେବି ବରଂ ମରିବି, ମାନେ ତାଙ୍କୁ ବାହା ହେବି, ଏଇ ହଉଛି ଆମ ନାରୀତ୍ୱ। ଏଇ କଥାଟାକୁ ମୁଁ ମୋ କାହାଣୀ ମାଧ୍ୟମରେ ପୁଣି ଆଉ ଥରେ ଉପସ୍ଥାପନ କରିଛି। ଆଚ୍ଛା ଆଚ୍ଛା। ମାନେ ସେ ସ୍ୱାମୀ କି ନିଜ ସ୍ତନ୍ୟପାନ କରଉଛି ସ୍ୱାମୀର ଜୀବନ ବଞ୍ଚେଇ ଦବା ପାଇଁ। ତା ଛୁଆଟା ମରିଯାଇଛି, ସ୍ୱାମୀକି ପାଇବା ପାଇଁ ରେପ୍ ହେଇଯାଇଛି, ଏବଂ ସେଇ ରେପ୍ ହବା ଭିତରେ ତା ଛୁଆଟା କାନ୍ଦିଛି ବୋଲି ତାକୁ ତା ଦିଅରଟା ମାରିଦେଇଛି ଛୁଆଟାକୁ। ମାନେ ତାପରେ ସେ ଯେତେବେଳେ ଯାଇଛି, ତା ସ୍ୱାମୀ ଆଉ କଥାବାର୍ତ୍ତା କରିପାରୁନି ଖାଦ୍ୟ ପାଣି ଅଭାବରୁ, ସେଠି ସିଏ ତାକୁ ମାନେ ଉଜିବି ଇଏ କରୁଛି ଏବଂ ତା ସ୍ତନ୍ୟପାନ କରେଇଛି। ଏଇଗୁଟା ଗୋଟେ ସ୍ୱତନ୍ତ୍ର କଥା, ଯାତ୍ରା ଜଗତରେ ଆଜି ପର୍ଯ୍ୟନ୍ତ ହେଇନି। ସେ ଭାରି ବଢିଆ କରିଛନ୍ତି ଦି ଜଣ, ସେ ହିରୋଇନ ଆଉ ଆମର ସୁଭାଷ, ଭାବନା ମ୍ୟାଡାମ ଆଉ ସୁଭାଷ ଭାଇ। ହଁ, ଭାବନା ବହୁତ ବଢିଆ କରିଛି। ଯାହା ହଉ, କିଛି ମାନେ ଭିନ୍ନ ଟାଇପ୍ର ଦୃଶ୍ୟ ଆପଣ ମଞ୍ଚରେ ପ୍ରେଜେଣ୍ଟ କରିବା ପାଇଁ ଟ୍ରାଏ କରିଛନ୍ତି, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ସାଧୁବାଦ। ଆଉ ଅତୀତରେ ତ ଆପଣ ନାଟକ ଢେର ସାରା ଭେଟି ଦେଇଛନ୍ତି, ତୋ ନାଁକୁ ମୋ ନାଁରେ ଦେଇଛି ଯୋଡ଼ି, ମଣିଷ ଦେଖିଲେ ଡର ଲାଗୁଛି, ଦୈତାରୀ ପଣ୍ଡା ବାହା ହେଉଛି, ଆମ ଟିମ୍ର ସ୍ପେଶାଲ ଦୁଇଟି ନାଟକ, ଏମିତି କାହାଣୀ କେବେ ଶୁଣିନି, ଏମିତି କାହାଣୀ କେବେ ଶୁଣିନି। ରାଇଟ୍। ଯାଉ ସାର୍, ଆପଣଙ୍କୁ ଭଲ ପାଉଥିବା ଅଡ଼ିଏନ୍ସ ମାନଙ୍କ ପାଇଁ ପଦେ, ଯେହେତୁ ସମସ୍ତେ ଶୁଣୁଛନ୍ତି ଆପଣଙ୍କ କଥା, ସେମାନଙ୍କ ପାଇଁ ପଦେ। ହଁ, ସମସ୍ତେ ଏମିତି ନାଟକକୁ ଭଲ ପା, କଳାକାରକୁ ଭାବପ୍ରବଣ ହେଇକି କଳାକାର ମାନଙ୍କୁ ଆଘାତ କରନି। ସେମାନେ ଆଘାତିତ ହେଇଗଲେ ସେ ଭୟ କରିବେ ଅଭିନୟ କରିବା ପାଇଁ। ଏଇଟା ଗୋଟେ ହଉଛି ଗୋଟେ ଗୋଟେ ମାନେ ଗୋଟେ ମିଛ କଥା। ସେ ମିଛ କଥାକୁ ସେ ସତ ରୂପାନ୍ତରିତ କରିଦେଇଛନ୍ତି। ତାଙ୍କୁ ପନିଶମେଣ୍ଟ ଦିଆଯାଇଛି, ସେଟା ତାଙ୍କ ପାଇଁ ପୁରସ୍କାର। ମୁଁ ଏଇଠୁ ନବ ଯୋଉ ଆକ୍ଟର ଆମର, ମୁଁ ତାଙ୍କୁ କହୁଛି ଯେ ନିଶ୍ଚିତ ଆଘାତ ହେଇଛି, ତେଣୁ ଏ ଗୋଟେ ବିରାଟ ସଫଳତା। ତମେ ମତେ ବହୁ ଲୋକ ଫୋନ କଲେଣି। ଆଜ୍ଞା ସାର୍, ନା ମୋତେ ବି ସାର୍ ବହୁତ ପାଖାପାଖି 30ରୁ 40ଟି ଫୋନ୍ ଆସିଛି, ଆଉ ମୁଁ ବାଧ୍ୟ ହେଇକି ଟିକେ ସମୟ ଫ୍ରି ହେଲା ପରେ ମୁଁ ଆପଣଙ୍କୁ, ଗୁରୁ ସାର୍ଙ୍କୁ ଆଉ ନାୟକ ସୁଭାଷ ଭାଇଙ୍କୁ ମଧ୍ୟ କଥା ହେଇସାରିଛି, ଆଉ ନବ ଭାଇଙ୍କୁ ଖାଲି କଥା ହେବା ବାକି ଅଛି, ଯେହେତୁ ସେ ଇଞ୍ଜୁର୍ଡ ହେଇଛନ୍ତି ମଧ୍ୟ, ତାଙ୍କ ମୁଁ ରଣେଶ ମାନେ ମଧ୍ୟ ଶୁଣିବେ। ନବ ଭାଇ, ନବ ସହିତ କଥା ହେଲେ ଟିକେ କହିଦେବେ, ଗଣେଶ ସାର୍ କହିଛନ୍ତି ଯେ କିଛି ମନ ଦୁଃଖ କରେନି, ଏଇଟା ତମ ପୁରସ୍କାର। ଠିକ୍ ଅଛି ସାର୍, ସବୁ କଳାକାରଙ୍କ ଉପରେ ଆପଣଙ୍କର ଆଶୀର୍ବାଦର ହାତ ଏମିତି ଥାଉ, ଆଉ ନିହାତି ଭାବରେ ଆପଣଙ୍କଠୁ ଆମେ ସବୁବେଳେ ଆଶା କରିବୁ ପ୍ରତିବର୍ଷ ଯେକୌଣସି ଅନୁଷ୍ଠାନର ନାଟକୀୟ ମାଧ୍ୟମରେ ଦର୍ଶକ ବନ୍ଧୁମାନଙ୍କୁ ମନୋରଞ୍ଜନ ଖୋରାକ ବାଣ୍ଟିବା ପାଇଁ। ସାର୍, ଆଜିର ମୂଲ୍ୟବାନ ମତାମତ ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ମୋ ତରଫରୁ, ସାର୍ କୃଷ୍ଣ ତରଫରୁ। Thank you sir, Jay Jagannath. Jay Jagannath. Thank you sir.